ଚଳିତ ମାସରେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। ଏନେଇ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2024 ଫାଇନାଲ ଲଢ଼େଇ ପାଇଁ ଆଉ ପାଖାପାଖି ଏକ ବର୍ଷ ସମୟ ଥିବାବେଳେ ଏହା ପୂର୍ବରୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ଉପରେ ବିଜେପିର ନଜର ରହିଛି। ଆସନ୍ତା ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 14 ତାରିଖ ପରେ ଏ ବାବଦରେ ବିଜେପିର ଶୀର୍ଷ ନେତୃତ୍ୱ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଗତ 2019 ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ପରେ ମୋଦିଙ୍କ କ୍ୟାବିନେଟ୍ ପ୍ରଥମ ଥର ପାଇଁ ଗତବର୍ଷ ଜୁଲାଇ ମାସରେ ସମ୍ପ୍ରସାରିତ ହୋଇଥିଲା। ସେ ସମୟରେ ମୋଟ 43 ଜଣ ସାଂସଦ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏଥିସହିତ କିଛି ବରିଷ୍ଠ ନେତା ମଧ୍ୟ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ 2021 କ୍ୟାବିନେଟ୍ ପରିବର୍ତ୍ତନ ଫର୍ମୁଲାର ପ୍ରୟୋଗ ବିଜେପି 2023 କରିପାରେ। ଦେଶର ବିଭିନ୍ନ ରାଜ୍ୟର ସାଂଗଠନିକ ସ୍ଥିତି, ଦଳର ପ୍ରଦର୍ଶନ, ଭବିଷ୍ୟତକୁ ବିଚାର କରି ଯାହା କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଚଳିତ ଥର ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି, କିନ୍ତୁ କେଉଁ ନେତାଙ୍କୁ ତାହା ମିଳିବ ବର୍ତ୍ତମାନଠାରୁ ପୂର୍ବାନୁମାନ କରିବା ନିହାତି କଷ୍ଟକର ବ୍ୟାପାର। ହୁଏତ ଏହି ମନ୍ତ୍ରୀପଦ ନିଷ୍ପତ୍ତି ମଧ୍ୟ ବଦଳିପାରେ। ଏଥିସହ ଓଡ଼ିଶାକୁ ନେଇ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି। ନିକଟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ବେଳେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ସମୟ ବ୍ୟବଧାନରେ ରାଜ୍ୟର ରାଜନୈତିକ ପାଣିପାଗ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି। କିଛିଦିନ ତଳେ ନିଜେ ପ୍ରଧାନମନ୍ତ୍ରୀ ମୋଦି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଡାକି ଆଲୋଚନା କରିଥିଲେ। ତେଣୁ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ତାଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ଓଡ଼ିଶାରୁ କେହି ମନ୍ତ୍ରୀ ହୁଅନ୍ତି ତାହେଲେ ମୋଦି ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦେବେ ବୋଲି ମଧ୍ୟ କେତେକ କୁହାକୁହି ହେଉଛନ୍ତି। ଗତ 2019 ଲୋକସଭା ନିର୍ବାଚନ ପୂର୍ବରୁ ଅନେକ କେନ୍ଦ୍ରୀୟ ନେତା ଓଡ଼ିଶାରେ ଆସି ପ୍ରଚାର କରିଥିଲେ। ଅନୁରୂପ ଭାବେ ଏଥର ମଧ୍ୟ ଓଡ଼ିଶାର ବିଧାନସଭା ଓ ଲୋକସଭା ଆସନକୁ ନେଇ କିଛି ନୂଆ ରଣନୀତି ପ୍ରୟୋଗ ହୋଇପାରେ। ତେବେ ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଜଣେ ନେତାଙ୍କ ନାମ ଘୋଷଣା କରିବ ବୋଲି ଶୁଣାଯାଉଛି। ପୂର୍ବଥର ପରି ଦଳ ବିନା ସିଏମ୍ ଚେହେରାରେ ହୁଏତ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ବୋଲି ମଧ୍ୟ ଆଉ କେତେକ ମନେ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି ସେ ନେଇ ଏବେ ଚର୍ଚ୍ଚା ଜୋରସୋରରେ ଚାଲୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।